ହେଉଛି ମହିଳା ବିରୋଧୀ ହିଂସା। ନିର୍ଭୟା ପାଣ୍ଠି ଖର୍ଚ୍ଚରେ ବହୁ ପଛରେ ଓଡ଼ିଶା। ଖର୍ଚ୍ଚ ନ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କା। ମହିଳାଙ୍କ ସୁରକ୍ଷା ପାଇଁ କେନ୍ଦ୍ରରୁ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ କରିପାରୁନି ଆମ ରାଜ୍ୟ। ରାଜ୍ୟସଭାରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ରଖିଥିବା ଉତ୍ତର ରାଜ୍ୟ ସରକାରଙ୍କ ପୋଲ ଖୋଲିଛି। କେନ୍ଦ୍ର ସରକାର ଦେଇଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। 2016ରେ 20.24 କୋଟି, 2017ରେ 4.12 କୋଟି, 2018ରେ 8.74 କୋଟି ଟଙ୍କା ଓଡ଼ିଶାକୁ ଦିଆ ହୋଇଛି। ସେପରି 2019ରେ 24.87 କୋଟି, 2020ରେ 15.77 କୋଟି, 2021ରେ 23.80 କୋଟି ଟଙ୍କା ରାଜ୍ୟକୁ ଅନୁଦାନ ମିଳିଛି। ହେଲେ ଆଶ୍ଚର୍ଯ୍ୟର କଥା, ଓଡ଼ିଶା 19.26 କୋଟି ଟଙ୍କା ଖର୍ଚ୍ଚ କରିପାରିଛି, ଯାହା ମୋଟ ମିଳିଥିବା ପାଣ୍ଠିର 20%। ବଡ଼ କଥା ହେଉଛି ଏହି ପାଣ୍ଠି ଖର୍ଚ୍ଚରେ ଓଡ଼ିଶା ଠାରୁ ଖୁବ୍ ଆଗରେ ଅଛନ୍ତି ଅନ୍ୟ ରାଜ୍ୟ। ଦିଲ୍ଲୀ 98% ପାଣ୍ଠି ଖର୍ଚ୍ଚ କରିଥିବା ବେଳେ କର୍ଣ୍ଣାଟକ 74 ଓ ଗୁଜରାଟ 63% ପାଣ୍ଠି ଖର୍ଚ୍ଚ କରିଛନ୍ତି। ଏପରିକି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବି 91% ପାଣ୍ଠି ଖର୍ଚ୍ଚ କରିଛି। ମହିଳାଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଦେଉଥିବା ପାଣ୍ଠି କେଉଁ କାରଣରୁ ଖର୍ଚ୍ଚ ହୋଇପାରୁନି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆର୍ଥିକ କ୍ଷେତ୍ରରେ ତାଙ୍କୁ ସଶକ୍ତ କରିବା ପାଇଁ ନିର୍ଭୟାର ପାଣ୍ଠିର ଏ ରହିଥିଲା, କିନ୍ତୁ ଏଥିରେ ମୁଁ କହିବି ଯେ ସରକାର ଏଇଟା ଆମର ଯୋଜନା କରିଦେଲେ ଗୋଟେ ବହୁତ ଭଲ ଜିନିଷ ହେଲା। ପୀଡ଼ିତର ଓକିଲ ପକ୍ଷ ଯଦି ଏ ବିଷୟରେ ସଚେତନ ହେବେ ତାହେଲେ ନିର୍ଭୟା ପାଣ୍ଠିଟା ନିଶ୍ଚିନ୍ତ ଭାବେ ତା'ର ସଦୁପଯୋଗ କହିବି, ଏଇ ଅର୍ଥରେ କି ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ ହୋଇପାରିବ। ତେଣୁ ଟିକେ ସମସ୍ତଙ୍କର ମାନେ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ସରକାରୀ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112, ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବରେଟୋରୀ, ଅତ୍ୟାଧୁନିକ ପ୍ରଯୁକ୍ତି ଓ ଉପକରଣ କ୍ରୟ, ଥାନାରେ ମହିଳା ସହାୟକ ଡେସ୍କକୁ ସୁଦୃଢ଼ କରିବା ଭଳି କେତେକ କ୍ଷେତ୍ରରେ ଗୃହ ବିଭାଗ ଖର୍ଚ୍ଚ କରିଛି ନିର୍ଭୟା ପାଣ୍ଠି। ହେଲେ ଏବେ ବି ମହିଳାଙ୍କ ସ୍ୱତନ୍ତ୍ର ସୁବିଧା ପାଇଁ ଥାନାଗୁଡ଼ିକରେ ମହିଳା ଓ ଶିଶୁ ଡେସ୍କ କେଉଁଠି ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଲାଗି ନାହିଁ। ମହିଳା ନିଖୋଜ ଘଟଣା ସହ ଦୁଷ୍କର୍ମ ପୀଡ଼ିତାଙ୍କ ଅଭିଯୋଗ ପତ୍ର ଥାନାରେ ରଖାଯାଉନଥିବାର ଅଭିଯୋଗ ହେଉଛି। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ପ୍ରତ୍ୟେକ ଦିନ 9ଟି ମହିଳାଙ୍କର ଦୁଷ୍କର୍ମ ହେଉଛି ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ଆଉ ଅପହରଣର କଥା ମଧ୍ୟ ବହୁତ ଅଧିକା ଘଟୁଛି, କିନ୍ତୁ ରାଜ୍ୟ ସରକାର ମହିଳାମାନଙ୍କର ସୁରକ୍ଷା ସମ୍ମାନ, ତାଙ୍କର ପୀଡ଼ିତା ମହିଳାମାନଙ୍କର ଥଇଥାନ ପାଇଁ କି କୌଣସି ପଦକ୍ଷେପ ନେଇନାହାନ୍ତି, ଏହି କଥା ପ୍ରମାଣିତ ହୋଇଛି। ନିର୍ଭୟା ପଇସା ନବୀନ ସରକାର ଖର୍ଚ୍ଚ କରୁନି, ମୋଦିଙ୍କର ସୁନାମ ବଢ଼ିଯିବ, ମାତ୍ର 20% ଖର୍ଚ୍ଚ ହେଇଛି, 80% ଥୁଆ ହେଇଛି। ମହିଳା ଆଡ଼େ କହୁଛ ମହିଳାଙ୍କୁ ନମ୍ବର 1 ପ୍ରାୟୋରିଟି, ମହିଳାଙ୍କ ପାଇଁ ଆମ ସରକାର ସବୁବେଳେ ଚେଇଁକିରି ଅଛି ନା ବସିକିରି ଅଛି ନା ଶୋଇକିରି ଅଛି। ଏନ୍ସିଆର୍ବି ତଥ୍ୟ ଅନୁସାରେ ମହିଳାଙ୍କ ଉପରେ ଆକ୍ରମଣରେ ଓଡ଼ିଶା 1 ନମ୍ବର ଥିବା ବେଳେ ନାରୀ ନିର୍ଯାତନାରେ ସାରା ଦେଶରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। 2021ରେ ମହିଳା ବିରୋଧୀ ଅପରାଧରେ 35,000 ମାମଲା ଥାନାରେ ଦାୟର ହୋଇଛି। ଏଭଳି ସ୍ଥିତିରେ ନିର୍ଭୟା ପାଣ୍ଠି ଖର୍ଚ୍ଚରେ କିଏ ବାଧକ ସାଧିଛି ସେ ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।